ଜାଣିଛୁ ଝିଅ ମାନେ ଆମକୁ ସାବୁନ ବୋଲି ଭାବନ୍ତି। ତାମାନେ ମୁଁ ଗୋଟେ ସାବୁନ? ତୁ ନୁହେଁ କି ମୁଁ ନୁହେଁ, ପୁରା ପୁରୁଷ ଜାତିକୁ ସାବୁନ ବୋଲି ଭାବନ୍ତି। ପୁରା ଘଷି ଘଷିକି ଫେଣ ବାହାର କରିଦେବେ, ଲାଇଫ ସ୍ପଏଲ କରିଦେବେ। ଝିଅ ମାନେ ହେଲେ ପୁଷି ମାଉସୀ, ସବୁ ଲୁଟି ନେବେ ପିଠି ଆଉସି। ଝିଅ ମାନେ ହେଲେ ଦୁଦୁରା ଫୁଲ, ଭିତରେ ବିଷ ବାହାରେ ଭଲ। ପ୍ରେମରେ ପଡିଲେ ବାପା ନା ଘର ରହିବ ନା ଦାଣ୍ଡି। ଧନ ଗେଲୁ କହି ବୁଲିଲା ପରେ ମାରିଦେବେ ତ ଭାବୁନୁ। ତମେ କି? ମୁଁ ବାଳମୁକୁନ୍ଦପୁର କୋଟିପତି ନନିଆ ମିଶ୍ର କହୁଛି। ତମକୁ ମୁଁ ଦେଖିଲା ପରଠୁ ନା ମୁଁ ତମକୁ ବହୁତ କରୁଛି। କଣ? ପ୍ରେମ ପ୍ରେମ। ଓ ଯାହା କହୁଛି ସତ କହୁଛି, ତମକୁ ମୁଁ ଦେଇ ଦେଇଛି। କଣ ଦେଇ ଦେଇଛ? ଦିଲ୍ ଦେଇ ଦେଇଛି। ଗୋଟେ ପ୍ରାଣୀ ଅଛି ଡିଟୋ କୁକୁର ଭଳିଆ, ହେଲେ ସେ 3ଟା ଗୋଡରେ ଚାଲେ। କୁହ ସେ କୋଉ ପ୍ରାଣୀ? ମଣିଷ ନା, ମାଙ୍କଡର 2ଟା ଗୋଡ ମଝି। ସେ ପ୍ରାଣୀ ହେଲା କୁକୁର, ତାର ଗୋଟେ ଗୋଡ ଭାଙ୍ଗି ଯାଇଛି। ଭଙ୍ଗା ଗୁଡିଆ କୁକୁର। ଏବେ ମୁଁ ଗୋଟେ ନୂଆ ଗୀତ କମ୍ପୋଜ କରିଛି, ତୁ ଶୁଣ ଆଉ ଉଠା। ଶୁଣିବି ଆଉ ଉଠେଇବି। ହଁ ତୋର ତ ଭଲ ଉଠେ, ଉଠଉନୁ। ये सेक्सी सेक्सी रातें, ये निया निया ताते, ठेई ठेई हवा। ଜାଣିଛୁ ଝିଅ ମାନେ ଆମକୁ ସାବୁନ ବୋଲି ଭାବନ୍ତି। ତାମାନେ ମୁଁ ଗୋଟେ ସାବୁନ?